ମତେ ପଲେଇବ ବେଲାଗ ମତେ ଭାଲେଇ ଭଲେଇକି ମୋ ଗାଣ୍ଡିଟାକୁ ଅଠର ଫାଳେ ଅଦା କରି ଆରେ ଏଇଗୁଣା ପାଇଁ ତ ଆଜି ବୁଢା ହେଇଗଲେ ପାଠ ପଢି ପାରୁନୁ। ପାଠ ପଢିଲେ କିଏ କଣ କଲି ପକଉଛି କହିଲା ଆଗ ଦିଦି। ପାଠ ପଢିକି କେତେ ଲୋକ ଇଞ୍ଜିନିୟର ହେଇଛନ୍ତି, କିଏ ବାରିଷ୍ଟର ହେଇଛି, କିଏ ଡକ୍ଟର ହେଇଛି। ତୁ ବି ପାଠ ପଢିକି ସେଇଆ ହବୁ। ହଁ ମୁଁ ସେଇଆ ହେଇଯିବି। ଯୋଉମାନେ ତ ବହି ଛପଉଛନ୍ତି ସେମାନେ ତ ବହିରେ ପାଠ ସବୁ ଭୁଲ କରିଦଉ। ଆମେ କେମିତି ପଢିକି ଏତେ ବାଟ ଯିବୁ ବୋଲି। ସେମାନେ ଯଦି ଏତେ ପାଠ ପଢିଥିଲେ ପାଠୁଆ ହେଇଥିଲେ ତାହେଲେ ଏମିତି ଭୁଲ ବହି ଛାପିଲେ। ସେମାନେ କଣ ଜାଣିପାରିଲେନି ତାଙ୍କ ବାପା ମା ପଇସା ଖର୍ଚ୍ଚ କରି କରିଥିଲେ ନା କୁଣ୍ଡା ଦେଇକି ପାଠ ପଢେଇଥିଲେ। ଆମ ସରକାର ଚାହୁଁଛନ୍ତି ସମସ୍ତେ ମୂର୍ଖ ହୁଅନ୍ତୁ କାହିଁକି ନା ଚାକିରି ଦେଇ ପାରୁନାହାନ୍ତି। ସେଇଥିପାଇଁ ପରା ବହିରେ ସବୁ ଭୁଲ ଲେଖିଛନ୍ତି। ମୁଁ ତ ଭାବୁଛି ତୁ ବୋକାଟା ବୋଲି। ତୋ ମୁଣ୍ଡରେ ଏତେ ବୁଦ୍ଧି କେବେଠୁ? ତୁ ଏତେ ପଣ୍ଡିତ କେବେଠୁ ହେଲୁ? ଏ ଦିଦି ତମେ ଜାଣିନ କି ଆଜିକାଲି ପୁରା ମୋବାଇଲ ଯୁଗ ହେଲାନି। ସେଥିରୁ ପୁରା ଆମେ ସବୁ ଦେଖୁଛୁ ଜାଣୁଛୁ। ଆଉ ତମେ କଣ ଜାଣିନ ଦିଦି ଏଇ ଯୋଉ ନୀତି ପରୀକ୍ଷା କେତେ ଲୋକ ମଲେ ତମେ କହୁନ? ଆଜ୍ଞା ହଁ, ଅନନ୍ତ ଯାହା କହିଲା ଠିକ କଥା କହିଛି। କାହିଁକି ନା ପୂର୍ବଥର ଆମର ଯେତେବେଳେ ନିଟ୍ ଏକ୍ସାମ ହେଇଥିଲା ପେପର ଲିକ୍ ପାଇଁ ଆମର ଏକ୍ସାମ କ୍ୟାନସଲ କରାହେଲା ଏବଂ ତାପରେ ଆମର ଏକ୍ସାମ ଡେଟ୍ ଫିକ୍ସ ହେଲା ପରେ ରବିବାର ଦିନ ଏକ୍ସାମ ଷ୍ଟାର୍ଟ ହେଇଥିଲା। ଆଉ 3 ଜଣ ଝିଅ 2 ମିନିଟ ଲେଟ୍ ପାଇଁ ତାଙ୍କୁ ଏକ୍ସାମ ରେ ଏଣ୍ଟ୍ରି କରାହେଇନଥିଲା। ଆଉ ଆମର ଏକ୍ସାମ କ୍ୟାନସଲ ପାଇଁ 14 ଜଣ ଷ୍ଟୁଡେଣ୍ଟ ସୁଇସାଇଡ କରିଥିଲେ। ତାହେଲେ ସରକାର ଏଠି କଣ ଚାହୁଁଛି? ପିଲାଙ୍କୁ ଶିକ୍ଷିତ କରିବା ପାଇଁ ଚାହୁଁଛି ନା ପିଲାଙ୍କୁ ମୂର୍ଖ କରିବା ପାଇଁ ଚାହୁଁଛି? ଠିକ କହିଛ ଦିଦି, ଠିକ କହିଛ। ଚାଲ ଚାହୁଁଛନ୍ତି ସମସ୍ତେ ମୂର୍ଖ ହୁଅନ୍ତୁ, ଆମକୁ ଭୋଟ ଦିଅନ୍ତୁ।